କରୋନା ଓ ସଚେତନତା। ଏହି କରୋନା ମହାମାରୀରୁ ରକ୍ଷା ପାଇବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କଠୋର ପଦକ୍ଷେପ। ଲକଡାଉନ୍ ଠାରୁ ଆରମ୍ଭ କରି ସାମାଜିକ ଦୂରତ୍ୱ ହେଉଛି ଏହି କରୋନା ମହାମାରୀର ପେଟେଣ୍ଟ ମେଡିସିନ। ହେଲେ ଏସବୁ ମଧ୍ୟ କାମ ଦେଉନାହିଁ ଅମାନିଆ ବୁଦ୍ଧିଜୀବୀ ମହଲରେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ସ୍ୱାସ୍ଥ୍ୟ ନଗରୀ ବୁର୍ଲା ସହରରେ। ଏହି ଦୃଶ୍ୟଟି ପ୍ରକାଶ କରୁଛି ସାମାଜିକ ଦୂରତାର କଥା। ଯେଉଁଠାରେ ସାମାଜିକ ଦୂରତାକୁ ନେଇ କଥା କହୁଛି ଚପଲ ଓ ହେଲମେଟ, ଯେଉଁଠାରେ ଲୋକେ ସାମାଜିକ ଦୂରତାକୁ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି, ସେହିଠାରେ ବେଫିକର ଭାବେ ଗୋଟିଏ ଜାଗାରେ ଭିଡ଼ ଜମାଇ ବସିଛନ୍ତି, ଯାହାଫଳରେ ଗୋଷ୍ଠୀ ସଂକ୍ରମଣର ଭୟ ବେଶ ରହିଛି। ଏହି ଦୃଶ୍ୟଟି ହେଉଛି ବୁର୍ଲା ଭୀମସାରର, ଯେଉଁଠାରେ ସରକାରଙ୍କର ନିର୍ଦ୍ଦେଶ ପାଣିର ଗାର ସଦୃଶ୍ୟ।